କିଛି ଦିନର ବ୍ୟବଧାନ ପରେ ପୁଣି ନାଲି ଆଖି ଦେଖାଇଲାଣି ମହାମାରୀ କୋଭିଡ। ସେଥିପାଇଁ କେନ୍ଦ୍ର ସରକାର ନିକଟରେ ସମସ୍ତ ରାଜ୍ୟକୁ ଏହାର ମୁକାବିଲା କରିବା କ୍ଷେତ୍ରରେ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏହି ପରିପ୍ରେକ୍ଷୀରେ ଆଜି କଟକ ଏସ୍ସିବି ମେଡିକାଲରେ ଏହାର ମୁକାବିଲା କରିବା ପାଇଁ ଏକ ମକ୍ଡ୍ରିଲ କାର୍ଯ୍ୟକ୍ରମ କୋଭିଡ ୱାର୍ଡ ପରିସରରେ ଅଭିଜ୍ଞ ଡାକ୍ତର ଏବଂ କୋଭିଡ ନିରୀକ୍ଷଣମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଜଣେ କୋଭିଡ ସଂକ୍ରମିତ ବ୍ୟକ୍ତିଙ୍କୁ କିପରି ତା ଘରୁ ଏସ୍ସିବି ମେଡିକାଲକୁ 108 ଆମ୍ବୁଲାନ୍ସ ଜରିଆରେ ଅଣାଯିବ, ଆଉ ଆଣିବା ପରେ ପ୍ରଥମ ପର୍ଯ୍ୟାୟରେ କିପରି ତାର ଆଣ୍ଟିଜେନ୍ ଟେଷ୍ଟ ହେବ ଏବଂ ତାପରେ ସେ କିପରି ଘରେ ହେଉ କିମ୍ବା ଏସ୍ସିବିରେ ସଫଳ ଚିକିତ୍ସିତ ହୋଇପାରିବ ସେ ନେଇ ଏକ ସଫଳ ମକ୍ଡ୍ରିଲ କାର୍ଯ୍ୟକ୍ରମ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏସ୍ସିବିର ବରିଷ୍ଠ ଡାକ୍ତର, ଷ୍ଟାଫ୍ ନର୍ସ, ଜରୁରୀକାଳୀନ ଡାକ୍ତର ଭୁବନାନନ୍ଦ ମହାରଣା, ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ଆଗକୁ କୋଭିଡ ସଂକ୍ରମିତ ଯେମିତି ପରିସ୍ଥିତିରେ ଆସିଲେ ବି କଟକ ଏସ୍ସିବି ମେଡିକାଲ ତାର ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ବୋଲି ଏସ୍ସିବି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ମୁଁ ଘରେ 8-10 ଦିନ ହେଲା ଜ୍ୱର ହୋଇଥିଲା, ମୁଁ ଜାଣିପାରୁନଥିଲି କ'ଣ ହେଉଥିଲା, ମେଡ଼ିସିନ ଗାଁ ପାଖରୁ ମେଡ଼ିସିନ ଖାଉଥିଲି, ଖାଇଲା ଫଳରେ ମୋ ଜ୍ୱର ଛାଡ଼ିଲାନି 4 ଦିନ ହେଲା। ଆଉ ଘର କିଛି ଲୋକ ସେମାନେ ମେଡ଼ିକାଲରେ ଆଡ଼ମିସନ କରିବା ପାଇଁ କହିଲେ, ତାରେ ଦେଖିବା ଡକ୍ଟର ଦେଖିବା ପାଇଁ କହିଲେ, ମୁଁ ସିଧାସଳଖ କିଛି ନ ଭାବିବି ମୁଁ ପଳେଇ ଆସିଲି କଟକ ଏସ୍ସିବି ମେଡ଼ିକାଲରେ। ଏଠି ଆସି ଦେଖିଲା ପରେ ସେମାନେ ଯାହା ମୋଠୁ ପଚାରି ବୁଝିଲେ, ଡକ୍ଟରମାନେ ଆଉ ଷ୍ଟାଫ୍ମାନେ ଯାହା ପଚାରି ବୁଝିଲେ, ସେମାନେ କହିଲେ ଠିକ୍ ଅଛି, ବ୍ୟସ୍ତ ହେବା ଦରକାର ନାହିଁ, ମୋତେ ଆମ୍ବୁଲାନ୍ସ ଦ୍ୱାରା ଆଣିକି ଏଠି ଟ୍ରିଟମେଣ୍ଟ ଏଇ ଯେଉଁ ଟେଷ୍ଟ ଫେଷ୍ଟ କରାଇଲେ ମୋର କୋଭିଡ୍ ପଜିଟିଭ ବାହାରିଲା। ହେଲା ଯେମିତି ହେବା କଥା ତାଠୁ ଆହୁରି ସୁବିଧା ସୁଯୋଗ ଅଛି ଏଠି। ଆଉ କେବେ ଗୋଟେ ପେସେଣ୍ଟ ଭାବିବନି ମୁଁ ଏକୁଟିଆ ଅଛି, ମୁଁ ଦୁର୍ବଳ ଅଛି, ଆଉ ମୋ ପାଖେ କେହି ନାହାନ୍ତି, କିନ୍ତୁ ଏଠି ସବୁ ପ୍ରକାର ସୁବିଧା ଅଛି, ଆଉ ସବୁ ସୁବିଧା ଅଛି, ମେଡ଼ିସିନ ଫେଡ଼ିସିନ୍ ଆରମ୍ଭ କରି ସବୁ କିଛି ସେମାନେ ସାର୍ ଏଠି ଦେଖୁଛନ୍ତି, କଥାବାର୍ତ୍ତା ହେଉଛନ୍ତି, ସେ ଘରକୁ ଯିବା ପାଇଁ କହୁଛନ୍ତି, ମୁଁ ଘରକୁ ଯିବା ପାଇଁ କହୁଛି, ସାର୍ କହୁଛନ୍ତି ରହିଯା ଦିନେ ଦିନ, ମୁଁ କହିଲି ସାର୍ ଠିକ୍ ଲାଗୁଛି, ଘରକୁ ପଳେଇବି, ଏହା କି ସେ ଯାହା କରି ଡିସାଇଡ୍ ନେବେ। ଆଉ ଆମେ ଅବିକା ବର୍ତ୍ତମାନ ଗୋଟେ ପେସେଣ୍ଟ ମାନେ ଗୋଟେ କୋଭିଡ ଟେଷ୍ଟ କରୁଛୁ, ଆଗକୁ ବି ଅଧିକା ପେସେଣ୍ଟ ଆସିଲେ ଆମେ ଆଲର୍ଟ ଅଛୁ କରିବୁ। ଆଣ୍ଟିଜେନ୍ ଟେଷ୍ଟ ଏବେ ବର୍ତ୍ତମାନ ହେଉଛି, ଥଣ୍ଡା ଜ୍ୱର ହେଇଥିବ କି ତାର କୌଣସି କାଶ ସିମ୍ପଟମ୍ ହେଲେ ଆମେ ଟେଷ୍ଟ କରୁଛୁ। ଡିଷ୍ଟାନ୍ସରେ ରହିବେ, ଆଇସୋଲେସନରେ ରହିବେ, ଲୋକଙ୍କଠାରୁ ଡିଷ୍ଟାନ୍ସରେ ରକ୍ଷା କରିବେ, ଆଇସୋଲେସନରେ ରହିବେ, ହୋମ୍ ଆଇସୋଲେସନରେ ରହିବା ପାଇଁ ଦିଆହେଉଛି। ବିଫୋର୍ ମକ୍ଡ୍ରିଲ୍ ଅଲସୋ ୱି ହାଭ୍ ଅଲରେଡି ପ୍ରିପେୟାର୍ଡ ଆଣ୍ଡ ଷ୍ଟାର୍ଟେଡ୍ ଦ ଡ୍ୟୁଟି। ଆମେ କୋଭିଡ୍ ଫୋର୍ ଅଲରେଡି ଷ୍ଟାର୍ଟ ଡ୍ୟୁଟି ଷ୍ଟାର୍ଟ କଲୁଣି, ବିକଜ୍ ୱି ହାଭ୍ ଗେଟିଂ ପ୍ରିଫରାଲ୍ ପେସେଣ୍ଟସ୍ ପାଉଛୁ। ଭୁବନ କ୍ୟାପିଟାଲ ହସ୍ପିଟାଲରେ ପେସେଣ୍ଟ ଜଣେ ଆସିଥିଲା, ଦ୍ୟାଟ୍ ଇଜ୍ ଅଲସୋ ଅଣ୍ଡର ଟ୍ରିଟମେଣ୍ଟ, ତେଣୁ ଆମେ ସଫିସିଏଣ୍ଟ ପୂର୍ବରୁ ବି ଆମେ ୱି ହାଭ୍ ପ୍ରିପେୟାର୍ ଟୁ ଫେସ୍ ଦି କୋଭିଡ୍ ସର୍ଚ୍ଚ। ହଁ, ଏନି କେସେସ୍ ଗେଟିଂ ରିଫର୍ ଫ୍ରମ୍ ଅନ୍ୟ ଯେଉଁ ୟୁନିଟ୍ କି ୱାର୍ଡ ଡିପାର୍ଟମେଣ୍ଟରୁ ଆସୁଛନ୍ତି, ଆମେ ଡାଇରେକ୍ଟଲି ୱି ଆର୍ ଗୋଇଂ ଫର୍ ଟେଷ୍ଟ, ଆଇଦର ଆଣ୍ଟିଜେନ୍ ଟେଷ୍ଟ ଅର୍ ଆର୍ଟିପିସି। ହଁ, ଏସ୍ସିବି ଅଲରେଡି ପ୍ରିପେୟାର୍ଡ ଟୁ ଟ୍ୟାକେଲ୍ ଏନି ସିଚୁଏସନ୍ କମିଂ ଆଉଟ୍ ଫ୍ରମ୍ କୋଭିଡ୍। ପକ୍ଷ ଏସ୍ସିବିର ସେଟଅପ୍ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି କୋଭିଡ୍ର ମୁକାବିଲା କରିବା ପାଇଁ, ତାକୁ ଫେସ୍ କରିବା ପାଇଁ। ଆପଣମାନେ ଜାଣିଥିବେ ଯେ ଆମର ଗଭର୍ଣ୍ଣମେଣ୍ଟର ଇନ୍ଷ୍ଟ୍ରକ୍ସନ୍ ଅନୁସାରେ ଆମେ 20 ବେଡ୍ ଆଉ 2 DCH ତାକୁ ଆମେ ଫଙ୍କସନାଲ୍ କରେଇଛୁ, ଏବଂ ଆମ ପାଖରେ ଗୋଟେ ପେସେଣ୍ଟ ଅଲରେଡି ଆଡ଼ମିସନ୍ ହୋଇକି ଭଲ ହୋଇକି ଡିସ୍ଚାର୍ଜ ହୋଇସାରିଛନ୍ତି, ଆଉ ଜଣେ ପେସେଣ୍ଟ ଆମ ପାଖରେ ଏବେ ଆଡ଼ମିସନ୍ ହୋଇଛନ୍ତି। ଗଭର୍ଣ୍ଣମେଣ୍ଟର ଇନ୍ଷ୍ଟ୍ରକ୍ସନ୍ ଅନୁସାରେ 10 ଆଉ 11 ମକ୍ଡ୍ରିଲ୍ କରିବା କଥା। ମକ୍ଡ୍ରିଲ୍ରେ ଆମେ ଆପଣମାନଙ୍କୁ ଦେଖାଇଲୁ ଆମର ଫିବର କ୍ଲିନିକ୍ ପୁରା ଫଙ୍କସନାଲ୍ ଅଛି, ରାଉଣ୍ଡ ଦ କ୍ଲକ୍, ସେଠି ଆମର LT ଆମେ ଏନଗେଜ୍ କରେଇଛୁ, ତା ସହିତ ଫିବର କ୍ଲିନିକ୍ରେ ଆମର ରାଉଣ୍ଡ ଦ କ୍ଲକ୍ ମଧ୍ୟ ସେଇଟା ଚାଲିବ, ସେଠି ପ୍ରତ୍ୟେକ ସିଫ୍ଟରେ ଆଡ଼େକ୍ୱେଟ୍ ନମ୍ବର୍ସ ଅଫ୍ ଡକ୍ଟର, ନର୍ସିଂ ଅଫିସର୍ସ, ଆଟେଣ୍ଡାଣ୍ଟ, ସିକ୍ୟୁରିଟି ସେଟା ଆମେ ଆରେଞ୍ଜ କରିଛୁ। ତା ସହିତ ଆମେ ଯେଉଁ 20 ବେଡ୍ କରିଛୁ, ତା ଦେହରେ ଆମର 2 ଆଇସିୟୁ ବେଡ୍ ଅଛି, ଆଉ ସେ 20 ବେଡ୍କୁ ତା'ର ସେଇ ରେସିଓରେ ଆମର ନମ୍ବର୍ ଅଫ୍ ଡକ୍ଟର୍ସ, ନମ୍ବର୍ ଅଫ୍ ନର୍ସିଂ ଅଫିସର୍ସ, ଆଟେଣ୍ଡାଣ୍ଟ, ସିକ୍ୟୁରିଟି ମଧ୍ୟ ଅଛନ୍ତି। ଆଉ ଓଭରଅଲ୍ ସୁପରଭିଜନ୍ କରିବା ପାଇଁ ରେସ୍ପିରେଟୋରୀ ମେଡ଼ିସିନ୍ର ଜ୍ୟୋତି ପଟ୍ଟନାୟକ ମ୍ୟାଡ଼ାମ୍, ଯିଏ HOD ଅଛନ୍ତି, ସେଟାକୁ ସିଏ ତା'ର ନୋଡାଲ୍ ଅଫିସର୍ ଅଛନ୍ତି SCB ପାଇଁକି, ତାଙ୍କ ତଳେ ତାକୁ କାର୍ଯ୍ୟକୁ ଡାଇରେକ୍ଟ ଭାବରେ ମାନେ ଦେଖିବା ପାଇଁକି ତାଙ୍କ ଅଣ୍ଡର୍ରେ ମଧ୍ୟ ଆସିଷ୍ଟାଣ୍ଟ ପ୍ରଫେସର୍ମାନେ ମଧ୍ୟ ଏନଗେଜ୍ ଅଛନ୍ତି। ତ ମୋଟାମୋଟି ମୁଁ ଏତିକି କଥା କହିବି କି କୋଭିଡ୍ ପାଇଁ SCB କୋଭିଡ୍ର କୌଣସି କେତେ ନମ୍ବର୍ ପେସେଣ୍ଟ ଆସିଲେ ମଧ୍ୟ SCB ତାକୁ ଫେସ୍ କରିବା ପାଇଁକି ପୁରା ରେଡ଼ି ଅଛି। ଡେଫିନେଟ୍ଲି ସେଇଟା ମଧ୍ୟ ଇନ୍ଷ୍ଟ୍ରକ୍ସନ୍ ଆମକୁ ଅଛି, ଯଦି ପେସେଣ୍ଟ ନମ୍ବର୍ଟା ବଢ଼େ ସେ ଅନୁସାରେ ଆମେ ବେଡ୍ ବଢ଼େଇବୁ, ଆଡ଼େକ୍ୱେଟ୍ ନମ୍ବର୍ସ ଅଫ୍ ଡକ୍ଟର୍ସ, ପାରାମେଡ଼ିକ୍ ଆମେ ମଧ୍ୟ ବଢ଼େଇବୁ, ସେଇଟା ହିଁ ପ୍ଲାନ୍ ଅଛି। କିଛି ଦିନର ବ୍ୟବଧାନ ପରେ ପୁଣି ନାଲି ଆଖି ଦେଖାଇଲାଣି ମହାମାରୀ କୋଭିଡ଼। ଦେଶ ବର୍ତ୍ତମାନ ସତର୍କ ରହୁଥିବା ବେଳେ ରାଜ୍ୟ ମଧ୍ୟ ସତର୍କ ରହିଛି, ଆଉ SCB ମେଡ଼ିକାଲରେ ଆଜି ମକ୍ଡ୍ରିଲ୍ ମଧ୍ୟ ଶେଷ ହୋଇଛି। ତେବେ ଆଜିର ଫିଗର ଯଦି ଆମେ କହିବା, କଟକରେ 12 ସଂଖ୍ୟା ସଂକ୍ରମିତ ହେଉଥିବା ବେଳେ 1 ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି SCBରେ। ତେବେ ସବୁପରେ ବି SCB
कोविड मुकाबला प्रस्तुत अच्छी। कटक एसीबी परिसर रु बलराम नायक कामयाब टीवी।